ସାଙ୍ଗମାନେ ମୁଁ ସକାଳୁ ସବୁଦିନ ଆମର ରୁଟି ଚକଟା ଚକଟି ହୁଏ। ରୁଟି ଚକଟିକି ସବୁ ବେଲିକି ରୁଟି ତିଆରି ହୁଏ, ପରଟା ହୁଏ, ଆଉ କ୍ଷୀର ବି ଫୁଟେ। ସବୁ ରୁଟି ଆଗ ମୁଁ କରିଦେଉଛି, ବାବା ବୋଉ ହେରିକା ସବୁ ଖାଇକି ଯିବେ। ରୁଟି ସେଇଟା ସବୁ କରିଦେଲେ। ଆଜି ପୁଣି ବୁଧେଇ ଓଷା, ଘର ଫର ସବୁ ପୋଛାପୋଛି ବି ହେଇଥିଲା, ସ୍ଲାପ୍ ଫ୍ଲାପ୍ ସବୁ ପୋଛାପୋଛି ହେଇଥିଲା। ସେସବୁ କରି ମୁଁ ଟିକେ ଚାହା ପରଟା ଆଜି ଯେମିତି ସବୁବେଳେ ଖାଏ ସେମିତି ଟିକେ ଚା ପରଟା ଖାଇଦେଲି। ଉପରକୁ ଲୁଗାପଟା ଶୁଖେଇବାକୁ ନେଇଥିଲି, ଯାହା ଲୁଗାପଟା ଶୁଖିଲା ସବୁ କାଢ଼ି ଦେଇଥିଲି। ବାକି ଓଦା ଲୁଗାପଟା ଶୁଖିଆ ସବୁ ଆଡ଼େ ସବୁ କରିଦେଲି। ଆଉ ସେଗୁଡ଼ା ସବୁ କାଢ଼ିକି ରେନିକୋଟ୍ ଫେନିକୋଟ୍ ସବୁ ଓଦା ଫଦା ଥିଲା ସବୁ ପକେଇଦେଲି। ଆଉ ଶୁଖିଲା ଲୁଗା ସବୁ ଶୁଖେଇକି ଓଦା ଲୁଗା ସବୁ ଶୁଖିଆ କରିଦେଇ ଉପର ଘର ଯେହେତୁ ବର୍ଷା ପକାଉଛି ତ କାହିଁ ଆଉ ଶୁଖେଇକି ଉପର ଘର ତ ଆମର ଦଉଡ଼ି ସବୁ ବାନ୍ଧି ଦେଇଛୁ ନା, ସବୁ ଲୁଗାପଟା ସେଇଠି ଶୁଖେଇଲେ ସୁବିଧା। ତ ଗୋଟେ ଦିନ ଛାଡ଼ିକି ଭିତର ଘର ଟିକି ଗଲି, ସେଠି ସେସବୁ କଭର୍ ହେଇଯାଇଥିଲା, ତାର ସବୁ ଶୁଖି ଯାଇଥିଲା। ସବୁ ଶୁଖାଶୁଖି କରି ଆଉ ବାକି ତକ ଯେଉଁ ଲୁଗାପଟା ସବୁ ସବୁ ଗଦେଇଥିଲି ତାକୁ ସବୁ ଚଉତା ଚଉତି କରିଦେଇକି ମୁଁ ଆସିଲି। ଆଉ ଚଉତା ଚଉତି ସବୁ ଗୋଟା ଉପରେ ଗୋଟେ ସବୁ ଭଙ୍ଗାଭଙ୍ଗି କରିଦେଲି। କରିଦେଲେ ଘରେ ଖାଲି ନେଇକି ଆଲମିରାରେ ଯାହା ଥାକ ଉପରେ ଜିନିଷ ସବୁ ରଖାହେବ, ସବୁ ରଖି ସାରିଲା ପରେ ମୁଁ ସେଇଠୁ ତାକୁ ନେଇକି ରୁମ୍ରେ ଥୋଇଦେବି। ରୁମ୍ରେ ଥୋଇ ଦେଇକି ଆଜି ଯେମିତି ରୋଷେଇବାସ ହୁଏ, ରୋଷେଇବାସ ଭିଡ଼ିଓଟା ଆଜି ଆଉ ବିଶେଷ କରିନି। ଆଉ କେବଳ ଖାଇବାଟା ଯାହା କରିଥିଲି ସେଇଟା ଦେଖେଇ ଦେଇଥିଲି। ଆଜି ହେଇଥିଲା ଭାତ, ଡାଲମା,